ଆଜ୍ଞା, ଆମକୁ ବହୁତ ଅଶ୍ଳୀଳ ଭାବରେ ବ୍ୟବହାର କଲେ। ଆମକୁ କହୁଛନ୍ତି ବସ୍ତି ଲୋକ, ଆମକୁ ଟିକେ ଫୋପାଡ଼ ଆମେ ଖାଇବାକୁ ପାଉନୁ କି ଆମେ ବହୁତ ଇଏ ଗରିବ ଲୋକ, ଆମକୁ ଏମିତି କହୁଛନ୍ତି, ବହୁତ ଖରାପ ବ୍ୟବହାର କରୁଛନ୍ତି। ମୋ ନାଁ ହେଉଛି ମଧୁସ୍ମିତା ଲେଙ୍କା। ଆମର ଯେଉଁ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ହିସାବରେ ଯାହାଙ୍କୁ କରାଯାଇଥିଲା ସେମାନଙ୍କ ନାଁଟା ସେମାନେ କାଟିଦେଇଛନ୍ତି। ତ ସେଥିପାଇଁକି ଆମର କାଲି ଗୋଟେ ଡିସ୍କସନ୍ ଚାଲିଥିଲା, ତ ଆମକୁ ISC ଆନ୍ଦୋଳନ କରିଥିଲେ। ସେଇ ଆନ୍ଦୋଳନ ପାଇଁ ଆମେ ଆଜି ବି ଆସିଥିଲୁ ଆନ୍ଦୋଳନ, ଆମର ଡକ୍ୟୁମେଣ୍ଟ ଦେବା ପାଇଁକା। ତ ସେଠି ଆମକୁ ଅଫିସ୍ ଭିତରକୁ ଛାଡ଼ିଲେନି, ନ ଛାଡ଼ିବାରୁ ଆମ ଯେଉଁ ଆମର ଏଥିରେ ଯେ ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର ପୋଷ୍ଟରେ ଅଛନ୍ତି ବିଜୟଲକ୍ଷ୍ମୀ ଦାସ, ସିଏ ଆମର ଶାଶ୍ୱତୀ ଦାସ ଲେଙ୍କାଙ୍କ ସହିତ ବହୁତ ଅଶ୍ଳୀଳ ବ୍ୟବହାର କଲେ, ତାଙ୍କୁ ମାଡ଼ପିଟ କରିଛନ୍ତି, ମରାଧରା ବି କରିଛନ୍ତି, ଠେଲାପେଲା କରିଛନ୍ତି। ସେଠି ପୋଲିସ ପ୍ରୋଟେକ୍ସନ୍ ଥାଇକି ବି ସେମାନେ କିଛି କଲେନି, କି ଲେଡ଼ିଜ୍ ପୋଲିସ ବି ସେଠି ନଥିଲେ, ସେମାନେ ବି କିଛି ବନ୍ଦ କଲେନି। ଆମର ଆମେ ଯେଉଁ ଆମ ଗାଁ ଲୋକ ଆସିଛୁ, ଲକ୍ଷ୍ମୀଚାର ଗାଁ ଲୋକ, ଏମାନେ ଆମମାନଙ୍କୁ କହୁଥିଲେ ଯେ ଆମେ ବସ୍ତି ଲୋକ, ଭୋଇ ବାଉରୀ ଲୋକ, ଭୋଇ କଣ୍ଡରା ମାନେ ଖାଇବାକୁ ପାଉନାହାନ୍ତି, ପଳେଇ ଆସିଛନ୍ତି, ଗୋଟି ଗୋଟିକି ଆଙ୍କୁ ଫୋପାଡ଼ି ଦେବୁ, ହାତ ଉଠେଇକିରି ଏମାନେ ମୋର କିଛି କରିପାରିବେନି, ଏମିତି କହିକି ବିଜୟଲକ୍ଷ୍ମୀ ଦାସ ସିଏ ଆମର ଡାଇରେକ୍ଟର ଅଫିସରେ ଆସିଷ୍ଟାଣ୍ଟ ନେକ୍ସଟ ନା କ'ଣ ଗୋଟେ ଅଛନ୍ତି, ହେଲା, ତ ଆମକୁ ଏମିତି ବ୍ୟବହାର କରିଛନ୍ତି। ତା ମେନ୍ କଥା ହେଲା ସେ ଡାଇରେକ୍ଟର ପୋଷ୍ଟରେ ଆମର ଯେଉଁ ଚାରିଜଣ ମେମ୍ବର ଅଛନ୍ତି, ତାଙ୍କୁ କାଟିଦେବାର କାରଣ ହେଉଛି ସେ ମାନେ କିଛି ଇଲିଗାଲି କାମ ଚାଲିଛି, ସେଥିପାଇଁକା ଆମର ଆମେ ସଚ୍ଚୋଟରେ ତାଙ୍କୁ ପଚାରିବାରୁ ଆମକୁ କ'ଣ ପାଇଁ ଆମକୁ ଡକାଯାଉନାହିଁ, ତାଙ୍କୁ କ'ଣ ପାଇଁ ଡକାଯାଉନାହାନ୍ତି, ମିଟିଂ ଫିଟିଂରେ କ'ଣ ପାଇଁ ସବୁ ଜିନିଷଟା ଜଣାଯାଉନି, ଏସବୁ ଜିନିଷ ପଚାରିବାରୁ ସେମାନେ ଡାଇରେକ୍ଟ କହିଲେ ଯେ ଆପଣଙ୍କୁ ପୋଷ୍ଟରୁ କାଟିଦେଇଛନ୍ତି। କାହିଁକି ପୋଷ୍ଟରୁ କାଟିଦେଲେ ସେଇଟା ଆମେ ଜାଣିବା ପାଇଁ ଆସିବାରୁ ଆମ ସହିତ ଏମିତି ବ୍ୟବହାର କରାଯାଇଛି ନେଇକି କହିଛନ୍ତି। ହଁ, ମାନେ ଏମିତିକି ଶାଶ୍ୱତୀ ଦାସ ଯିଏ ଅଛନ୍ତି ଡାଇରେକ୍ଟର ପୋଷ୍ଟରେ ଥିଲେ, ତାଙ୍କୁ ଧକ୍କା ଫକା ମାରିଛନ୍ତି, ବିଜୟଲକ୍ଷ୍ମୀ ଦାସ ଧକ୍କା ମାରିଛନ୍ତି, ମାନେ ଆମ୍ପୁଡ଼ି ଫାମ୍ପୁଡ଼ି ଦେଇଛନ୍ତି, ଖଣ୍ଡିଆ କାବରା ବି କରିଛନ୍ତି। ସେଇଟା ସିଏ ପଇସା କାରବାର, ଆଉ କିଛି ନାହିଁ, ସେ ପଇସା କାରବାର, କିଛି କାମ ବି ତାଙ୍କର ବି ନଥିଲା। ସିଏ ବି ଆସିଥିଲେ ନୋମିନେସନ୍ ଫାଇଲ୍ କରିବାକୁ, ସେମାନେ ବି ଫାଇଲ୍ କରିବାକୁ ଆସିଥିଲେ, ତାଙ୍କର କିଛି କାମ ନଥିଲା, କିନ୍ତୁ ଏମିତି ଯୁକ୍ତିର ସିଏ ମାନେ ମୁଁ ମାନେ ସିଏ କହିବା କଥା ଯେ ମୁଁ ଆଣିକି ଆମକୁ ଏଠି ବସେଇଛି, ଆଉ ଏମାନେ ଆସିକରି ମୋ ସହିତ ଲାଗୁଛନ୍ତି, ଇଏ ସିଏ ତା ମାନେ କ'ଣ ଆପଣ କିଛି ସେଠି ଖରାପ କାମ କରୁଛନ୍ତି ବୋଲି ଆମେ ସେ ଜିନିଷର ପ୍ରତିବାଦ କଲୁ ବୋଲିକି, ଆପଣ ବେଆଇନ କାମ କରୁଛନ୍ତି ବୋଲି ଆମେ ପ୍ରତିବାଦ କଲୁ ବୋଲି ତା'ର ପରିଣାମ ଏଇ ଆଉ।